ଆସୁଛି ଆଉ ଏକ ଲଘୁଚାପ। ହଁ ଆଜ୍ଞା, ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ, ବିହାର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆସନ୍ତା 23 ତାରିଖ ବେଳକୁ ଏହା ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପୂର୍ବ ଦିଗକୁ ମୁହାଁଇବ। ଧୀରେ ଧୀରେ ଏହା ସମୁଦ୍ର ଆଡ଼କୁ ଯେତେବେଳେ ଗତି କରିବ, ସମୁଦ୍ରରେ ମଧ୍ୟ ଆଉ ଏକ ଘୂର୍ଣ୍ଣିବଳୟ ରହିଥିବ ଏବଂ ଦୁଇଟି ଯାକ ଘୂର୍ଣ୍ଣିବଳୟ ମିଶିକି ଗୋଟେ ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ 24 ତାରିଖ ବେଳକୁ ସୃଷ୍ଟି ହେବ। ଏହାର ପ୍ରଭାବ ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଏବଂ ଉତ୍ତର ଛତିଶଗଡ଼ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ? ଯଦି ଏ ଲଘୁଚାପ କ୍ଷେତ୍ର କଥା କହିବା, ଲଘୁଚାପର ସାଧାରଣତଃ ଲଘୁଚାପର ପଶ୍ଚିମ ଏବଂ ଦକ୍ଷିଣ ପଟକୁ ବର୍ଷାର ପରିମାଣ ଅଧିକ ରହିଥାଏ ଏବଂ ଲଘୁଚାପ ସହିତ ଘୂର୍ଣ୍ଣି ନିମ୍ନ ଚାପରେଖା ଏବଂ ମୌସୁମୀ ବାୟୁ ସକ୍ରିୟ ରହିବ, ଯାହାଫଳରେ ଲଘୁଚାପର ବର୍ଷା ଯେତିକି ରହିଥିବ, ମୌସୁମୀ ବାୟୁ ଆଉ ନିମ୍ନ ଚାପରେଖା ବର୍ଷାକୁ ଅଧିକ ବଢ଼ାଇ ଦେଇଥାଏ। ଆର ପ୍ରଭାବ ଯଦି ଓଡ଼ିଶାରେ ଦେଖିବାକୁ ମିଳିବ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ସାରା ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ। ଯେହେତୁ ଏ ଲଘୁଚାପଟା ଉତ୍ତର ଛତିଶଗଡ଼ ହେଇକି ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ ଏବଂ 23ରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ, 200 ମିଲିମିଟର ମଧ୍ୟ ବର୍ଷା ଯାଇପାରେ ଗୋଟେ ଦୁଇ ସ୍ଥାନରେ। ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ରହିବ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ପଶ୍ଚିମ ଓଡ଼ିଶାରେ 150 ମିଲିମିଟର ମଧ୍ୟ ବର୍ଷା ଯାଇପାରେ ଗୋଟେ ଦୁଇଟି ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାରେ 200 ମିଲିମିଟର ମଧ୍ୟ ବର୍ଷା ଯାଇପାରେ। ଯଦି ମୋଟାମୋଟି କହିବାକୁ ଯିବା, ଭଲ ବର୍ଷା 23ରୁ 27 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଓଡ଼ିଶାରେ ଏବଂ 27 ପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ନେକ୍ସଟ ଅପଡେଟକୁ ଅପେକ୍ଷା କରନ୍ତୁ।